କେବଳ ମଣିଷ ହିଁ ଯେ ଜଣେ ମଣିଷକୁ ସାହାଯ୍ୟ କରିପାରେ ତାହା ନୁହେଁ, ପଶୁ ବି ସେମାନଙ୍କ ଭିତରେ ପରସ୍ପରକୁ ସାହାଯ୍ୟ କରନ୍ତି। ଆଜିକାଲି ପ୍ରାୟ ସମସ୍ତେ ଏକା ରହିବାକୁ ପସନ୍ଦ କରନ୍ତି। ଯଦି ପରିବାରରେ କିଛି ଝଗଡ଼ା ହେଉଛି, ତେବେ ପରିବାର ସଦସ୍ୟ ନିଜ ନିଜଠାରୁ ଅଲଗା ହୋଇଯାନ୍ତି। ଫଳସ୍ୱରୂପ ଜଣେ ବିପଦରେ ପଡ଼ିଲେ ଆଉ ଜଣେ ତାକୁ ସାହାଯ୍ୟ ମଧ୍ୟ କରିବାକୁ ଆସେନି। ହେଲେ ଏଠି ଦେଖନ୍ତୁ ଏଇ ଦୃଶ୍ୟକୁ। ଏମାନେ ହେଉଛନ୍ତି ଜଳଚର ଜୀବ ଓଧ। ଆଉ ଏଠି ଆପଣ ଦେଖିପାରୁଥିବେ, ଗୋଟେ କାନ୍ଥ ଉପରକୁ ସେମାନେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ଏମାନଙ୍କ ଭିତରୁ ତିନି ଜଣ ଦ୍ରୁତ ଭାବରେ ତ କାନ୍ଥ ଉପରକୁ ଚଢ଼ିଗଲେ, ହେଲେ ସେମାନଙ୍କ ଭିତରୁ ଜଣେ କାନ୍ଥର ଉଚ୍ଚତା ପାଇଁ ଚଢ଼ି ପାରିଲାନି। ହେଲେ ପରବର୍ତ୍ତୀ ସମୟରେ ଜଣେ ଆଉ ଜଣକୁ ସାହାଯ୍ୟ କରିବା ପାଇଁ ଲାଗି ପଡୁଛନ୍ତି। ଭିଡିଓ ଆରମ୍ଭରୁ ଆପଣ ଦେଖିପାରୁଥିବେ, ତିନି ଜଣ ପୂର୍ବରୁ କାନ୍ଥ ଉପରେ ଅଛନ୍ତି। ଏହାପରେ ସେମାନେ ନିଜ ସାଥୀମାନଙ୍କୁ ଚଢ଼ିବାରେ ତାଙ୍କର ସହାୟତା କରୁଛନ୍ତି। ଜଣେ ଆଉ ଜଣକୁ କେମିତି କାମୁଡ଼ି ଉପରକୁ ଟାଣି ନେଉଛନ୍ତି ଦେଖନ୍ତୁ। ଏଥିରୁ ଆପଣ ଗୋଟିଏ କଥା ବୁଝିପାରୁଥିବେ, ଏକତା ହିଁ ବଳ। ଯଦି ଏମାନେ ସାଙ୍ଗ ହୋଇନଥାନ୍ତେ କିମ୍ବା ସାଥୀ ହୋଇନଥାନ୍ତେ, ତେବେ ଜଣେ ଆଉ ଜଣଙ୍କର ସାହାଯ୍ୟ କରିପାରିନଥାନ୍ତେ। ସେହିପରି ପରିବାରରେ ଯଦି କୌଣସି କାରଣକୁ ନେଇ ଝଗଡ଼ା ହୁଏ, ତେବେ ତାର ସମାଧାନ କରିବା ଦରକାର, ହେଲେ ପରିବାରଠୁ ଅଲଗା ହେବା ଉଚିତ ନୁହେଁ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ଏକ ଭଲ ବାର୍ତ୍ତା ମଧ୍ୟ ପ୍ରଦାନ କରୁଛି। ଆଉ ୟୁଜର ଏ ଦୃଶ୍ୟ ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Odisha Bhaskar.